ଆଜି ଆମେ ବନେଇବା ପୁରା ସହଜ ଉପାୟରେ ମାଛ ବେସର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମାଛରେ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗରମ ତେଲରେ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଦେଖନ୍ତୁ, ଏଠାରେ ମୁଁ ବେସର ରେଡ଼ି କରିନେଇଛି, ଯେଉଁଥିରେ ଅଛି ବେସର, ଜିରା, କିଛି ଲଙ୍କା ଆଉ ଗୋଟେ ଟମାଟୋ। ଗରମ ତେଲରେ ପିଆଜକୁ ଟିକେ ଭଲ ଭାବରେ ଭାଜିଲା ପରେ ସେଥିରେ ଆଡ଼୍ କରିନେବେ ବେସର, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଟିକିଏ ଭାଜି ନେଲା ପରେ ସେଥିରେ ଆଡ଼୍ କରିନେବେ ପାଣି ଆଉ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟିଲା ପରେ ସେଥିରେ ଆଡ଼୍ କରିନେବେ ଭାଜି ରଖିଥିବା ମାଛ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବେ। କିଛି ସମୟ ଫୁଟିଗଲା ପରେ it's ready.